ନୂଆ ବଛର ପହିଲା ଦିନେ ନୂଆ ଆଶା ନେଇକି ଆଜି ରାଜକୁମାରଠାରେ ଗୋଟେ ମିଶ୍ରଣ ପର୍ବ ହୋଇଥିଲା। ଏଇ ମିଶ୍ରଣ ପର୍ବନେ ବଲାଙ୍ଗୀର ଲୋକସଭା ସଦସ୍ୟ ଶ୍ରୀମତୀ ସଙ୍ଗୀତା ସିଂଦେଓ ଆର୍ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ସୁନାମୁଦି ପଞ୍ଚାୟତର ବହୁତ ଲୋକ ବିଜେପି ନେ ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଥିବାର ସବକେ ସ୍ୱାଗତ କରିଥିଲେ। ଅବସର ନେଇଛନ୍ ଆପଣଙ୍କର ପଞ୍ଚାୟତରେ ବହୁତ ସାମାଜିକ ପଞ୍ଚାୟତର କାମ ଆମେ ସମସ୍ତେ ମିଶିକିରି ସବୁ ମାଆ ମାନେ ଆସିକିରି ପଞ୍ଚାୟତର କାମର କେନ୍ତାକିରି ସୁବିଧା ଅସୁବିଧା ଆମେ ଗୁହାରି କରିଛୁ। ଆମର ଆଶା ଅଛେ ଆମେ ସେଥିର୍ଲାଗି ଆଜି ବିଜେପି ଦଳରେ ମିଶିକିରି ଆମେ ବହୁତ ଖୁସି ଆଉ ଆଗ୍କେ ଆଉ ଆଶା ବିଶ୍ୱାସ ଅଛେ ଯେ ଆମେ ବିଜୁ ଆମ ବିଜେପି ଦଳରେ ଆମେ ମିଶିକିରି ବହୁତ ଖୁସି ଆରୁ ଆମେ ଆଗ୍କେ କାମ ବି ଆମର ହେବା ବୋଲିକିରି ଆମେ ଆଶା ଆର୍ ବିଶ୍ୱାସ କରୁଛୁ। ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କର ତରଫରୁ କିମ୍ବା ଆମର ଯେଉଁ ପାଟନାଡ଼ା ମହାଦେବ ଇଏ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଆଜି ତାଙ୍କୁ ସାଥିରେ ମିଶ୍ରଣ ପର୍ବ ହେବାକୁ ଆମେ ଆସିଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଆମର ପଞ୍ଚାୟତର ମାଆମାନେ ତଥା ବୟସ୍କ ସମସ୍ତେ ଖୁସି ଅଛୁ। ଆମକୁ ନରେନ୍ଦ୍ର ମୋଦିର ଆମକୁ ତାଙ୍କ ନୀତି ଯୋଗ ତାଙ୍କୁ ଟିକେ ଭଲ ଲାଗ୍ଲା। ତାପରେ ଆମର ମହାରାଜ ମହାରାଣୀଙ୍କର ବି ନୀତି ଭଲ ଲାଗୁଛି। ସେଥିପାଇଁ ଆମେ ଆମର ପଞ୍ଚାୟତର ସବୁ ମାଆମାନେ ଏକଜୁଟ ହୋଇକରି ଏଠାନ୍କେ ଆମେ ଆସିଛୁ ଆଉ ଆମର ସବୁ ଗୁହାରି ଜଣାବାର୍ ଲାଗି ମଧ୍ୟ ଆସିଥିଲୁ ଏଠାନ୍କେ। ଆର୍ ଆମର ବିଶ୍ୱାସ ଯେ ମହାରାଜ ଆଉ ମହାରାଣୀ ଆମର ସବୁ ନିବେଦନ ଶୁଣବେ ବୋଲିକରି ଆମର ପୁରା ବିଶ୍ୱାସ ଅଛେ।